ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳେ ସକାଳେ ମୁଁ ଏଠି ଟିକେ ପନିର ଭୁଜିଆ କରିନେଇଥିଲି। ତାପରେ ପୁଅ ପାଇଁ ଏଠି ଖାଇବା ବନେଇ ନେଇଥିଲି। କାଲି ରାତିରେ ବିରି ଚାଉଳ ବାଟିକିନା ରଖିଥିଲି, ସେଥିରେ ସେଇ ପନିରକୁ ଦେଇ ପିଠାଟି ପ୍ରସ୍ତୁତ କରିଦେଇଥିଲି। ସକାଳେ ସମସ୍ତଙ୍କୁ ଚା ପିଠା ନେଇ ଖାଇବା ପାଇଁ ଦେଲି। ମୁଁ ମଧ୍ୟ ଚାରେ ପିଠାଟିକୁ ବୁଡ଼େଇ ଖାଇ ଦେଇଥିଲି। ଖାଇସାରି ଘରୁ ଯେଉଁ ଆଣିଥିଲି ହିଡ଼ମିଚା ଯାଇଥିଲି ସେସବୁକୁ ବାଛିକି ରୋଷେଇ କରିବା ପାଇଁ, ସେସବୁକୁ ରୋଷେଇ କଲି। ଶାଗ, ଡାଲମା, ଭଜା ଏମିତି ଲଗେଇ ସମସ୍ତେ ଆମେ ଖାଇ ଦେଇଥିଲୁ। ତାପରେ ଏଠି ସମସ୍ତେ ହେଲ୍ପ କଲାରୁ ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଇଥିଲା। ପୁଅ ତାର ଏଠି ବସି ଟିଭି ଦେଖୁଥିଲା, ତାକୁ ଲୁଚେଇକି ମୁଁ ଏଠି ପାର୍ଲରକୁ ଆସିଥିଲି। ପାର୍ଲର ବି ଭିଡ଼ ହେଇଯାଇଥିଲା। ତାପରେ ପୁଅକୁ ନେଇ ସନ୍ଧ୍ୟାରେ ମୁଁ ଛାଡ଼ି ଦେଇଥିଲି ଏଠି ପାଖ, ମାନେ ଆମ ପଡ଼ୋଶୀ ଘର, ତା ଲିଜା ଦିଦି ଘର। ସେଠି ଯାଇ ସିଏ ଡିକ୍ତବୁଲା ଶିଖୁଥିଲା, ଭାରି ଖୁସି ହେଉଥିଲା। ସେମାନଙ୍କ ସହିତ ବହୁତ ବଦମାସି କରୁଥିଲା, ସେମାନଙ୍କୁ ବଜାଇବା ପାଇଁ ଦେଉଥିଲା। ତାର ପ୍ରଥମ କ୍ଲାସ୍ଟି ସକ୍ସେସ୍ ହେବାରୁ ସେ ମେକ୍ସିକୋ ବାଇକ୍ ହୋଇ ଘରକୁ ଆସିଲା। ଘରେ ଆସି ମୁଁ ଆଜି କପି ପକୁଡ଼ି ବନେଇ ନେଇଥିଲି। ତାପରେ ଆଜି ଗୋଟେ ଦୁର୍ଘଟଣା ଆମ ସହିତ ଘଟିଲା। କଥାଟି ଶୁଣି ଜମା ଭଲ ଲାଗିଲାନି। ମୋ ଦିଦି ଆଜି ବାରିପଦା ଯାଉଥିଲା, ତାର ଗୋଟେ 1.5 ଭରିର ଚେନ୍କୁ ଦିନ 2 ପରେ କିଏ ଟାଣି ନେଇଗଲା। ରାତିରେ ମୁଁ ଭଜା ରୁଟି ଖାଇ ପଲ୍ଲିଶୋଇ। ଆଶା କରେ ଆପଣମାନେ କରିଦେବେ ସବସ୍କ୍ରାଇବ୍।